जय जगन्नाथ पें পিলেন আমি এর পূর্ব ভিডিওরে দেখিলে ফাইটোহরমো বিষয়ের ফাইটোহরমো কণ কণ আউ ফাইটোহরমো কে প্রকার সে বিষয় পড়িলে আজ আমি দেখিবা এই ফাইটোহরমোন কার্যকারিতা বিষয় ফাইটো হরমো মুখ্যত পাঁচ প্রকার কণ কণ লে না সে অক্সি জিবরে সাইটোকাইনি এথিলিনি আপসিষিক অম্ল এই ভাবে পাঁচ প্রকার ফাইটোহরমো বা উদ্ভিদ হরমো থিলা। ଫାଇଟ ହର୍ମୋନର କାର୍ଯ୍ୟ କଥା ଯେତେବେଳେ ଆମେ ବିଚାରକୁ ନେବା ସେତେବେଳେ ଦେଖିବା ଫାଇଟୋ ହର୍ମୋନ୍ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରୁଛି ଗୋଟିଏ ହେଉଛି ବୃଦ୍ଧି ନିୟନ୍ତ୍ରଣ କରୁଛି ଆଉ ଗୋଟିଏ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ କରୁଛି ବୃଦ୍ଧି ନିୟନ୍ତ୍ରଣ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ଦୟାକରି ଶିକ୍ଷାଧାରଣା ଚ୍ୟାନେଲକୁ ଯାଆନ୍ତୁ ଏବଂ ପୂର୍ବ ଭିଡ଼ିଓ ଭିଡ଼ିଓରେ ଆମର ଫାଇଟୋ ହର୍ମୋନର ଅନେକ କଥା ଆମେ ସେଠାରେ ଦେଖାଇଥିଲେ ତେଣୁ ବୃଦ୍ଧି ନିୟନ୍ତ୍ରଣରେ କ'ଣ ହେଉଛି ନା ତିନୋଟି ହର୍ମୋନ୍ ମୁଖ୍ୟତଃ ଦାୟୀ ରହୁଛନ୍ତି ଅକ୍ସିନ୍ ଜିବରେଲିନ୍ ଆଉ ସାଇଟୋାଇନିନ୍ ଏହି ତିନୋଟି ହର୍ମୋନ୍ ବୃଦ୍ଧିକାରକ ହର୍ମୋନ୍ ହୋଇଥାନ୍ତି ଅର୍ଥାତ୍ ଏହି ତିନୋଟି ହର୍ମୋନ୍ର ପ୍ରଭାବରେ ଉଦ୍ଭିଦର କାଣ୍ଡ ବଢ଼ିଥାଏ ଉଦ୍ଭିଦର ଉଦ୍ଭିଦରେ ଫୁଲ ଫଳ ହୋଇଥାଏ ଉଦ୍ଭିଦର ଚେର ବଢ଼ିଥାଏ ଇତ୍ୟାଦି ଏହି ତିନୋଟି ହର୍ମୋନ୍ ଦ୍ୱାରା ସମ୍ଭବ ହୋଇଥାଏ ତେଣୁ ଏହି ପ୍ରଥମ ତିନୋଟି ଅକ୍ସିନ୍ ଜିବରଲିନ୍ ଆଉ ସାଇଟକାଇନିନ୍ ଏହି ତିନୋଟି ହର୍ମୋନ୍କୁ ଆମେ ବୃଦ୍ଧି କାରକ ହର୍ମୋନ୍ ବୋଲି କହିଥାଉ ଏହାପରେ ଆସିଲା ଏଥିଲିନ୍ ଆଉ ଆପସିସିକ ଅମ୍ଳ ଏଥିନ୍ ଆଉ ଆପସିସିକ୍ ଅମ୍ଳ ଦୁଇଟି ବୃଦ୍ଧି ହ୍ରାସକ ହର୍ମୋନ୍ ସେମାନେ ଗଛର ଫଳ ପାଚିବା ପତ୍ର ଝଡ଼ିବା ଆଉ ଗଛ କ'ଣ ହେବ ବୁଢ଼ା ହେବା ଇତ୍ୟାଦି ଏମାନେ ଏହି କାର୍ଯ୍ୟ କରି ताले आमे फाइटो हार्मोन जो पाँच प्रकार हैला ताको दुई भाग रे विभक्त कर गरिदिँदै गोटे वृद्धि कारक हार्मोन आउ गोटे वृद्धि ह्रासक एई वृद्धि कारक हार्मोन आउ वृद्धि ह्रासक हार्मोन आमे पूर्व भिडियो पढिसारिचे आज जे देखिबा आमे चलन शक्ति नियंत्रण शक्तिर नियन्त्रण हार्मोन गुडी गुडिक केमि चलन शक्ति को नियंत्रण गर्ुन देखिबा चलन शक्ति कोन आउ ए माने आउने नियंत्रण କରୁଛନ୍ତି ପିଲାମାନେ ବା ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ୍ ଚଳନ ଶକ୍ତିକୁ ନିୟନ୍ତ୍ରଣ କରେ ବାହ୍ୟ ଉଦ୍ଦୀପନା ଯେତେବେଳେ ପାଏ ଉଦ୍ଭିଦ ସେତେବେଳେ ହର୍ମୋନ୍ ଗୁଡ଼ା ଆକ୍ଟିଭ୍ ହେଇଯାଆନ୍ତି ଆଉ ଉଦ୍ଭିଦର ଚଳନ ଶକ୍ତିକୁ ସେମାନେ ନିୟନ୍ତ୍ରଣ बाह्य उद्दीपना किए कि ना बाह्य उद्दीपना हेर्छ गोटे आलोक आउ गोटे हौ माध्कर्षण बल आमे मुख्यत यी आलक आउ्कर्षण बलको ना आउरी बाह्य उद्दीपना अर् जमक आम स्पर्श होलाुँचे तुमे जाने लाजकुली लता को छुइँला म पत्र गुडिक जाकिहोजा इएम गोटे बाह्य उद्दीपना प्रथमे आमेद देखि आलक आउ्कर्षण ए दुईटी मुख्य बाह्य उद्दीपना जु उद् କେମିତି ଚଳନ ହୋଇଥାଏ ପିଲାମାନେ ଆଲୋକ ଆଉ ମାଧ୍ୟକର୍ଷଣ ବଳର ପ୍ରଭାବରେ ଉଦ୍ଭିଦରେ ଯେଉଁ ପ୍ରକାର ଚଳନ ହୋଇଥାଏ ତାକୁ ଅନୁବର୍ତ୍ତନ ବା ଟ୍ରପୋଜି କୁହାଯାଏ ମନେ ରହିଲା ଆଲୋକ ଆଉ ମାଧ୍ୟକର୍ଷଣ ଏଇ ଦୁଇଟି ମୁଖ୍ୟ ବାହ୍ୟ ଉଦ୍ଦୀପନାର ପ୍ରଭାବରେ ଉଦ୍ଭିଦରେ ଚଳନ ହୋଇଥାଏ ଦେଖିବା ବର୍ତ୍ତମାନ ସେଇ ଚଳନ କେମିତି ହୋଇଥାଏ ଆଉ ଯେଉଁ ପ୍ରକାର ଚଳନ ହୋଇଥାଏ ତାହାକୁ ଆମେ ଅନୁବର୍ତ୍ତନ ବୋଲି କହିଥାଉ ଏକ୍ଜାମ୍ପଲ କଣ ନା କାଣ୍ଡର ଆଲୋକାନୁବର୍ତ୍ତନ ତୁମେ ମାନେ ଜାଣିଛ ଆଲୋକ ଅନୁବର୍ତ୍ତନ ଆଲୋକାନୁବର୍ତ୍ତନ ହେଉଛି ତିନୋଟି ୱାର୍ଡ଼ର ସମାହାର ଆଲୋକ ଅନୁ ଅନୁମାନେ ପଛେ ପଛେ ବର୍ତ୍ତନ ମାନେ ଦୌଡ଼ିବା ଅର୍ଥାତ୍ ଯିବା ତାହେଲେ ଆଲୋକର ପଛେ ପଛେ କିଏ ଯାଉଛି ନା କାଣ୍ଡ ଯାଉଛି ଅର୍ଥାତ ଯେଉଁ ଆଡ଼କୁ ଆଲୋକ ପଡ଼ୁଛି କାଣ୍ଡ ଆପଣା ଛାଏ ସେଇ ଆଡ଼କୁ ତା'ର ଚଳନ ହେଉଛି ଅର୍ଥାତ୍ ତାହାର ଗତି ହେଉଛି ଏହାକୁ ଆମେ କ'ଣ କରୁଛେ ନା ଆଲୋକାନୁବର୍ତ୍ତନ ବୋଲି

ଲକ୍ଷଣ ଆଉ କ'ଣ ହେଉଛି ନା ଚେରର ଜାନୁ ବର୍ତ୍ତନ ଯା ଅର୍ଥ ହେଉଛି ପୃଥିବୀ ପୃଥିବୀ ଆଡ଼କୁ ଯେତେବେଳେ ଚେର ଗତି କରୁଛି ତାକୁ ଆମେ କହୁଛେ ଜାନୁ ବର୍ତ୍ତନ ଅର୍ଥାତ୍ ପୃଥିବୀର କେନ୍ଦ୍ର ଆଡ଼କୁ ଯିଏ ଗତି କରୁଛି ମାଧ୍ୟାକର୍ଷଣ ବଳର ପ୍ରଭାବରେ କେନ୍ଦ୍ର ଆଡ଼କୁ ଯେତେବେଳେ କୌଣସି ଜିନିଷ ଗତି କରେ ଆମେ ତାକୁ କହୁଛେ ଜାନୁ ବର୍ତ୍ତନ ଯାହାର ଅର୍ଥ ହେଉଛି ପୃଥିବୀ ତାହେଲେ ଏଇ ଆଲୋକାନୁବର୍ତ୍ତନ ଆଉ ଜାନୁ ବର୍ତ୍ତନ ଉଦ୍ଭିଦର ଏକ ବିଶେଷ ଲକ୍ଷଣ ବର୍ତ୍ତମାନ ଦେଖିବା ଏଇ ଆଲୋକାନୁବର୍ତ୍ତନ କ'ଣ ଆଲୋକ ଆଡ଼କୁ କେମିତି ଗତି କରୁଛି ଆଲୋକାନୁବର୍ତ୍ତନ ହେଉଛି ଦୁଇ ପ୍ରକାରର ପିଲାମାନେ ମନେ ରଖିଥାଉ ଗୋଟେ ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ ବା ପଜିଟିଭ୍ ଫଟୋ ଟ୍ରଫିଜିମ୍ ଆଉ ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ନେଗେଟିଭ୍ ଫଟୋ ଟ୍ରଫିଜିମ୍ କ୍ଲିୟର ବର୍ତ୍ତମାନ ଦେଖିବା ଅନୁକୂଳ ଆଲୋକାନୁବର୍ତ୍ତନ ଆମେ ପଢ଼ିଛେ ସ୍ରୋତର ଅନୁକୂଳରେ ସ୍ରୋତର ପ୍ରତିକୂଳରେ ତାହେଲେ ଅନୁକୂଳର ବିପରୀତ ହେଉଛି ପ୍ରତିକୂଳ ଅନୁକୂଳ ଆଲୋକାନୁବର୍ତ୍ତନର ଅର୍ଥ ହେଉଛି ପଜେଟିଭ୍ ଟ୍ର ଫଟୋଟ୍ରପିଜିମର ଅର୍ଥ ହେଉଛି ଆଲୋକ ଆଡ଼କୁ ଗତି କରିବା କିଏ ଆଲୋକ ଆଡ଼କୁ ଗତି କରୁଛି ନା କାଣ୍ଡ ଆଲୋକ ଆଡ଼କୁ ଗତି କରେ କାଣ୍ଡ ସର୍ବଦା ଆଲୋକ ଆଡ଼କୁ ଗତି କରେ ଅର୍ଥାତ୍ ଆଲୋକ ଯେଉଁ ଦିଗରୁ ଆସିଛି କାଣ୍ଡ ସେଇ ଦିଗକୁ ଗତି କରିଥାଏ ଏହାକୁ ଆମେ ଅନୁକୂଳ ଆଲୋକାନୁବର୍ତ୍ତନ ବୋଲି

ସେ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଥାଏ ଅର୍ଥାତ୍ ଆଲୋକର ବିପରୀତ ଆଡ଼କୁ ଗତି କରୁଥାଏ ତାହାକୁ ଆମେ କହୁଛେ ପ୍ରତିକୂଳ ଆଲୋକାନୁବର୍ତ୍ତନ ତାହେଲେ ଆଲୋକାନୁବର୍ତ୍ତନ କେତେ ପ୍ରକାର ହେଲା ଦୁଇ ପ୍ରକାର ହେଲା ଅନୁକୂଳ ଆଲୋକାନୁବର୍ତ୍ତନ ଆଉ ପ୍ରତିକୂଳ ଆଲୋକାନୁବର୍ତ୍ତନ କାଣ୍ଡ ଯେତେବେଳେ ଆଲୋକ ଆଡ଼କୁ ଗତି କରିବ ସିଏ ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ ବା ପଜିଟିଭ୍ ଫଟୋଟ୍ରଫିଜିମ୍ ଆଉ ଓ ଚେର ଯେତେବେଳେ ଆଲୋକର ବିପରୀତ ଦିଗକୁ ଗତି କରିବ ସେତେବେଳେ ଆମେ କହୁଛେ ନେଗେଟିଭ୍ ଫଟୋଟ୍ରପିଜିମ୍ ବା ପ୍ରତିକୂଳ ଆଲୋକାନୁବର୍ତ୍ତନ ବୁଝିଗଲା ପିଲାମାନେ ଆଲୋକାନୁବର୍ତ୍ତନ କଣ ଆଉ ଆଲୋକାନୁବର୍ତ୍ତନ କେତେ ପ୍ରକାର ଆଉ ଏହାର ଉଦାହରଣ ଏ ଏଇ ଆଲୋକାନୁବର୍ତ୍ତନ ଦେଖେଇବା ପାଇଁ ଚାର୍ଲସ ଡାରୁନ୍ ନାମକ ଜଣେ ବୈଜ୍ଞାନିକ ସିଏ ଏକ ପରୀକ୍ଷଣ କରିଥିଲେ କଣ ପରୀକ୍ଷଣ କରିଥିଲେ ନା ସିଏ ଗଜା ବୁଟ ମଞ୍ଜି କିଛି ନେଲେ ଯେତେବେଳେ ବୁଟ ମଞ୍ଜି ଗୁଡ଼ିକ ଗଜା ହେଇଗଲା ସେ କିଛି ମଞ୍ଜିକୁ ଗଜାରୁ କାଟି ଦେଇଥିଲେ ଆଉ କିଛି ଗଜାକୁ ସେ କଳା ଟୋପି ଦ୍ଵାରା କଭର୍ କରିଦେଲେ ଆଉ କେତେ ବୁଟ ମଞ୍ଜିକୁ ଗଜା ମଞ୍ଜିକୁ ସେହିଭଳି ଭାବରେ ଛାଡ଼ିଦେଲେ ତାକୁ ନେଇକରି ଗୋଟିଏ ବାକ୍ସ ଭିତରେ ତିନି ପ୍ରକାରର ମଞ୍ଜିକୁ ଗୋଟିଏ ବାକ୍ସ ଭିତରେ ରଖିଲେ ବାକ୍ସ ଭିତରକୁ ଯେପରି ଆଲୋକ ପ୍ରବେଶ ନ କରିପାରିବ ସେଥିପାଇଁ ବ୍ୟବସ୍ଥା କଲେ କେବଳ ଗୋଟିଏ ବାଟ ରଖିଲେ ଯେଉଁପଟେ ଆଲୋକ ଗତି କରିବ କ୍ଲିୟର ବୁଝିପାରୁଛ ପିଲାମାନେ ଆଲୋକ ନିରୋଧୀ ବାକ୍ସ ରଖିଥିଲେ ଗୋଟିଏ ପଟେ ବାଟ ରଖିଥିଲେ ଯେଉଁ ବାଟ ଦେଇ ଆଲୋକ ଏଇ ତିନି ପ୍ରକାରର ଗଜାମଞ୍ଜି ଭିତରକୁ ପ୍ରବେଶ କରୁଥିଲା କ'ଣ କ'ଣ ଗଜାମଞ୍ଜି ଥିଲା ନା ଗୋଟେ ହେଉଛି ଗଜା ହୋଇଥିଲା କିନ୍ତୁ ଗଜାକୁ କଟାଯାଇଥିଲା ଆଉ ଗୋଟିଏ ଗଜାରେ କଳା ଟୋପି ଘୋଡ଼ା ଯାଇଥିଲା ଆଉ ଗୁଡ଼ିଏ ବୁଟ ମଞ୍ଜି ସେଇଭଳି ଭାବରେ ଛଡ଼ା ଯାଇଥିଲା ତିନି ଚାରି ଦିନ ପରେ ଦେଖାଗଲା କ'ଣ ହେଉଛି ନା ଯେଉଁ ଗଜା ଗଜାଗୁଡ଼ିକୁ କଟାଯାଇଥିଲା ଆଉ କଳା ଟୋପି ଘୋଡ଼ା ଯାଇଥିଲା ସେଇଗୁଡ଼ିକ ସେଇଭଳି ଅବସ୍ଥାରେ ରହିଛନ୍ତି କିନ୍ତୁ ଗଜା ହୋଇଥିବା ବୁଟ ମଞ୍ଜି ଗୁଡ଼ିକ ଯେଉଁ ଦିଗରୁ ଆଲୋକ ବାକ୍ସ ଭିତରକୁ ପ୍ରବେଶ କରୁଥିଲା ସେଇ ଆଲୋକର ଦିଗ ଆଡ଼କୁ ସେମାନେ ମୁହାଁଇ ଥିଲେ ଅର୍ଥାତ୍ ବଙ୍କେଇ जा रूप कीखिले ना यूर आम शिखिले सबुबले आलोक आड़ को गए अर्थात ये हूँ मोर अनुकूल आलोकानुबर्तन परीक्षण टी किए कर क्लियर डारविन् तेणु आलोकानुवर्तन केत प्रकार ना दुई प्रकार कौन कौन अनुकूल आलोकानुबर्तन आउ प्रतिकूल आलोकानु ବର୍ତ୍ତନ ଏବେ ଦେଖିବା ଜାନୁ ବର୍ତ୍ତନ ବା ଜିଓଟ୍ରୋପିଜିମ୍ ଯା ଅର୍ଥ ପୃଥିବୀ ପୃଥିବୀର କେନ୍ଦ୍ର ଆଡ଼କୁ ସମସ୍ତ ବସ୍ତୁକୁ ସେ ଆକର୍ଷିତ କରିଥାଏ ଅର୍ଥାତ୍ ପୃଥିବୀ ତାର କେନ୍ଦ୍ର ଆଡ଼କୁ ସମସ୍ତ ବସ୍ତୁକୁ ଆକର୍ଷିତ କରିଥାଏ ମାଧ୍ୟାକର୍ଷଣ ବଳ ପୃଥିବୀର କେନ୍ଦ୍ର ଆଡ଼କୁ ସମସ୍ତଙ୍କୁ ଆକର୍ଷିତ କରିଥାଏ ଏଥିପାଇଁ ଉଦ୍ଭିଦର କିଛି ଅଂଶ ମାଟି ତଳକୁ ଗତି କରେ ତୁମେମାନେ ଜାଣିଥିବ ଉଦ୍ଭିଦର ଚେର ସବୁବେଳେ ପୃଥିବୀର କେନ୍ଦ୍ର ଆଡ଼କୁ ଅର୍ଥାତ୍ ମାଟି ତଳକୁ ଗତି କରୁଥାଏ ଏହା କାହିଁକି ହୋଇଥାଏ ନା ଏହା ମାଧ୍ୟାକର୍ଷଣ ବଳର ପ୍ରଭାବରେ ହୋଇଥାଏ ଏହାକୁ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଏ ତାହେଲେ ମାଧ୍ୟାକର୍ଷଣ ଶକ୍ତି ବଳରେ ଉଦ୍ଭିଦର ବିଭିନ୍ନ ଅଂଶ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଥାଏ ଏହାକୁ କ'ଣ କୁହନ୍ତି ନା ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ ବୋଲି କୁହାଯାଏ ଯେମିତି ଆମର ଆଲୋକାନୁବର୍ତ୍ତନ ଦୁଇ ପ୍ରକାର ହୋଇଥିଲା ଅନୁକୂଳ ଆଲୋକାନୁବର୍ତ୍ତନ ଆଉ ପ୍ରତିକୂଳ ଆଲୋକାନୁବର୍ତ୍ତନ ସେହିଭଳି ଜାନୁବର୍ତ୍ତନ ଦୁଇ ପ୍ରକାର ଆ ଅନୁକୂଳ ଜାନୁବର୍ତ୍ତନ ଆଉ ପ୍ରତିକୂଳ ଜାନୁ ବର୍ତ୍ତନ ପଜିଟିଭ୍ ଜିଓ ଟ୍ରପିଜିମ୍ ଆଉ ନେଗେଟିଭ୍ ଜିଓ ଟ୍ରପିଜିମ୍ ବର୍ତ୍ତମାନ ଦେଖିବା ଅନୁକୂଳ ଜାନୁ ବର୍ତ୍ତନରେ କ'ଣ ହେଉଛି ନା ଅନୁକୂଳ ଅନୁକୂଳ ଅର୍ଥ ମଧ୍ୟାକର୍ଷଣ ଶକ୍ତିର ଅନୁକୂଳକୁ ଗତି କରିବାକୁ ଅନୁକୂଳ ଜାନୁ ବର୍ତ୍ତନ କୁହାଯାଏ ଅର୍ଥାତ୍ କୌଣସି ଉଦ୍ଭିଦର ଚେରଟା ସେ କ'ଣ କରୁଛି ନା ପୃଥିବୀର କେନ୍ଦ୍ର ଆଡ଼କୁ ହିଁ ଗତି କରୁଛି ବୁଝିଯାଉଛି ତେଣୁ ଯେତେବେଳେ କେନ୍ଦ୍ର ଆଡ଼କୁ ଚେରଟା ଗତି କରୁଛି ତାକୁ ଆମେ କହୁଛେ ପଜିଟିଭ୍ ଜିଓଟ୍ରପିଜିମ୍ ବା ଅନୁକୂଳ ଜାନୁ ବର୍ତ୍ତନ ମାତ୍ର କାଣ୍ଡ କ'ଣ କରୁଛି ନା ଏହାର ବିପରୀତ ଦିଗକୁ ଗତି କରୁଛି ଚେରର ବିପରୀତ ଦିଗକୁ କାଣ୍ଡ ଗତି କରୁଥିବାରୁ ତାକୁ ଆମେ କହୁଛେ ପ୍ରତିକୂଳ ଜାନୁ ବର୍ତ୍ତନ ଆଲୋକାନୁବର୍ତ୍ତନ ଭଳି ଜାନୁ ବର୍ତ୍ତନ ମଧ୍ୟ ଦୁଇ ପ୍ରକାର ଅନୁକୂଳ ଜାନୁ ବର୍ତ୍ତନ ଆଉ ପ୍ରତିକୂଳ ଜାନୁ ବର୍ତ୍ତନ ଏହାଛଡ଼ା এই দেখ পিলা মানে এই যে আলোকানুবর্তন হল আর্থন হল ইয়ে উদ্ভিদর বৃদ্ধি উপরে নির্ভরশীল অর্থাৎ এই আলোকানুবর্তন আর্ন ফলরে উদ্ভিদ বৃদ্ধি পায়ে উদ্ভিদর কাণ্ড আলোক আড় বৃদ্ধি পায়ে আের কণ হুয়ে না পৃথিবীর কেন্দ্র আড় বৃদ্ধি পায়। তাহলে আলোকানুবর্তন আজ জানুবর্তন এই দুইটির কাম হো উদ্ভিদ কু বড়াইয়া অর্থাৎ উদ্ভিদ କଣ ହୁଏ ନା ବୃଦ୍ଧି ପାଏ ଏହା ଛଡ଼ା ଆଉ ଗୋଟେ ପ୍ରକାର ଗତି ଉଦ୍ଭିଦରେ ଦେଖାଯାଏ ତାକୁ କୁହାଯାଏ ଅନ୍ତ କୁଞ୍ଚନ ଗତି ବୁଝିଗଲା ପିଲାମାନେ ଅନ୍ତ କୁଞ୍ଚନ ଗତି ଅନ୍ତମାନେ ତାର ଭିତରେ କୁଞ୍ଚନ ହେଇଯିବ ଅର୍ଥାତ୍ କଣ ହବ ନା ସଂଙ୍କୁଚିତ ହେଇଯିବ ଏହାକୁ ଅନ୍ତକୁଞ୍ଚନ ଗତି କହନ୍ତି ଏଇ ଅନ୍ତକୁଞ୍ଚନ ଗତି ଗୋଟେ ସ୍ପର୍ଶ ଉଦ୍ଦୀପନା ଜନିତ কণ হয়ে না উদাহরণ অন্তকুঞ্চন গতি কাজকুড়ি লতা গছ দেখ তুমি ছুঁই দে অর্থাৎ স্পর্শ কলে কেউ না তার পত্রগুড়ি বন্ধ যাউছি। যাচ্ছে এখন অন্তকুঞ্চন গতি কোহায় উদ্ভিদর বৃদ্ধি উপরে নির্ভর করেনি। নি অন্তকুঞ্চন গতি ফলে উদ্ভিদ বড়ে उद्भिदरा गति उपरे उद्भिदरा वृद्धि उपरे निर्भर करन दि एहा पत्रमरा कोसो मद्धरे एक विशेष धारणरा रसायन का प्रक्रिया जोगो होई थाए पिला माने जद्दी एई वीडियोटी भलो लागिथिबो ताले तुमे माने बहुत मात्रा रे लाइक सब्सक्राइब आउ शेयर करो ଫଳରେ ଯାହା ଲାଟେଷ୍ଟ ଭିଡ଼ିଓ ଆମର ବାହାରିବ ସେ ଲାଟେଷ୍ଟ ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ ଆଉ ଆମେ ସର୍ବଦା ଚେଷ୍ଟା କରୁଛୁ ତୁମମାନଙ୍କୁ ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଏହାଛଡ଼ା ମ୍ୟାଥମେଟିକ୍ସର ସମସ୍ତ କୋର୍ସ ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଫଳରେ ସମସ୍ତ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ